ସାଇନ୍ସ ଡିପାର୍ଟମେଣ୍ଟର ବହୁତ ଖୁସି ଲାଗୁଛି। ମୁଁ ମୋ ପ୍ୟାରେଣ୍ଟସ୍ ଆଉ ସ୍କୁଲକୁ ଥ୍ୟାଙ୍କସ୍ କହିବା ଚାହିଁବି। ମୁଁ ଭାବି ତ ନଥିଲି କିନ୍ତୁ ମାନେ ଟପର୍ ହେବି ବୋଲି ଭାବିନଥିଲି। ବହୁତ ଖୁସି ଲାଗୁଛି। 95.6 କ'ଣ କ'ଣ ଏଥର ଯେହେତୁ ଟର୍ମ ୱାନ୍ ଟର୍ମ ଟୁ ଦେଇକି ପରୀକ୍ଷା ହେଇଥିଲା, କେତେ କଷ୍ଟ ହେଇଥିଲା, ସଂଘର୍ଷ କେତେ ହେଇଥିଲା, ଏବଂ ଯେତେବେଳେ ପରିଶ୍ରମର ଫଳ ଆଜି ଆସିଛି ତା ଭିତରେ ତଫାତ କେତେ ଅଛି, ଆଉ ଏକ୍ସପେକ୍ଟ କରୁଥିଲ କି? ହାର୍ଡ଼ୱାର୍କ ତ ବହୁତ କରିଛି, ତା ହିସାବରେ ରେଜଲ୍ଟ ଆସିଛି, କିନ୍ତୁ ଲାଗିଥିଲା ଆଉ ଟିକେ ଟର୍ମ ଟୁଟା ଟିକେ ଖରାପ ଯାଇଥିଲା, ଆଉ ଭଲ ଆସିଛି। ଯାହା ଆସିଛି ଭଲ ଆସିଛି।